ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଭାବିଲି ଗୋଟେ ଭିଡ଼ିଓ କରିବି। ଆଜି ବସି ମୁଁ ପଢ଼ୁଥିବା ସମୟରେ ଗୋଟେ ଲେଖାଟେ ଦେଖିଲି ଯେ ବାପ ନଥିବା ଝିଅକୁ କଷ୍ଟ ଦିଅନି। ଥରେ ଭାବନ୍ତୁ ନା ଦେଖି, ସତ କଥା ନା? ଗୋଟେ ଝିଅ ତା ବାପ ଘରେ ଥିଲାବେଳେ ତା ଜୀବନର ସବୁ ଦୁଃଖ, ଯାହା ଦରକାର, ଯାହା ଅସୁବିଧା, ସବୁ ତା ବାପାକୁ ଆଗେ କହେ। କାରଣ ସେ ଜାଣେ ତା ବାପା ହିଁ ତାର ହିରୋ ଏବଂ ତାର ସବୁ ସମସ୍ୟାର ସମାଧାନ ତା ବାପା ହିଁ କରିବେ। ମାତ୍ର ଥରେ ଯେତେବେଳେ ତା ବାପା ଚାଲିଯାଆନ୍ତି ନା, ସେତେବେଳେ ସେ ତା ମନର ଦୁଃଖ କାହାକୁ କହିପାରେ ନାହିଁ। କେବଳ ଭଗବାନଙ୍କ ପାଖରେ ବସି କାନ୍ଦେ ଏବଂ ଭଗବାନଙ୍କ ପାଖରେ କାନ୍ଦୁଥିବା ସମୟରେ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଈଶ୍ୱର ସବୁ ଦୁଃଖ ଦେଖିଲା ପରେ ବହୁତ ରୁଷ୍ଟ ହୁଅନ୍ତି ଯିଏ ତାକୁ ଯନ୍ତ୍ରଣା ଦିଏ। ଏବଂ ସେଇ ଯନ୍ତ୍ରଣାକୁ ସମାଧାନ କରିବାକୁ ଯାଇ ଭଗବାନ ଏମିତି କରନ୍ତି ନା, ଆପଣ କେବେ କଳ୍ପନା କରିପାରିବେ ନାହିଁ। ତେଣୁ ସତରେ ମୁଁ ଭାବିଲି, ବାପ ନଥିବା ଝିଅକୁ କେବେ ଦୁଃଖ ଦେବା ଉଚିତ ନୁହେଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋର ଲେଖା ଆପଣଙ୍କୁ ଭଲ ଲାଗୁଥିବ, ତେବେ